ସ୍କୁଟିଟାକୁ ଧରିଥିଲି ବାହାରି କାଡ଼କେ ଚାହିଁଲି ପଛକୁ ଫେରି। ସ୍କୁଟିଟାକୁ ଧରିଥିଲି ବାହାରି କାଡ଼କେ ଚାହିଁଲି ପଛକୁ ଫେରି। ଶିଳାବତୀ ଆସି ହଲି ହଲିକା ଦେଇଗଲେ ଏକ ଲମ୍ବା ତାଲିକା। ଶିଳାବତୀଙ୍କର ବୃହତ କିଳା, ଧନ ନାସ୍ତି ଅଧସ୍ତନର ଜ୍ୱାଳା। ମାସ ଶେଷଟାରେ ସାବିତ୍ରୀ ବ୍ରତ, ଏ କିରାଣୀ ବିଚରା କି ହନ୍ତ ସନ୍ତ। ଶାଢ଼ୀ ଚୁଡ଼ି ଫଳେ ହୋଇବ ଓଷା, ପାଖରେ ତ ନାହିଁ ଏତେ ପଇସା। ଶାଢ଼ୀ ଚୁଡ଼ି ଫଳେ ହୋଇବ ଓଷା, ପାଖରେ ତ ନାହିଁ ଏତେ ପଇସା। କଞ୍ଚା କେନ୍ଦୁଟାକୁ 15 ଟଙ୍କା, 50 ଟଙ୍କାର ପଣସ ପକା। ସେଓ ନାଶପାତି ଆଉ ଅଙ୍ଗୁର ଛୁଇଁ ହେଉନାହିଁ ତାହାରି ଦର। ଯାହା ହେଉ କାନ ମୁଣ୍ଡା ଆଉଁସି, କିଣିଦେଲି ପାଶେ ଯାଥିଲା କିଛି। ବାକି ଦୋକାନକୁ ଗଲି ବାହାରି, ବାକିରେ ଆଣିଲି ସିଲିକି ଶାଢ଼ୀ। ବାକି ଦୋକାନକୁ ଗଲି ବାହାରି, ବାକିରେ ଆଣିଲି ସିଲିକି ଶାଢ଼ୀ। ଶିଳାବତୀ ମୁଖେ ଫୁଟାଇ ହସ, ରାତି କଟାଇଲି ହୋଇ ହରସ। ସତୀ ଆହେ ଉଠ ପାହିଲା ରାତି, ଡାକ ପକାଇଲେ ସେ ଶିଳାବତୀ। ସତୀ ଆହେ ଉଠ ପାହିଲା ରାତି, ଡାକ ପକାଇଲେ ସେ ଶିଳାବତୀ। ରିକ୍ସା ବୁଝ ମୁହିଁ ଯିବି ମନ୍ଦିର, ଜାଣିନ କି ଆଜି ଉପାସ ମୋର। କହିଲି କେମିତି ଡାକିବି ରିକ୍ସା, ସରିଗଲା କାଲି ସବୁ ପଇସା। କହିଲି କେମିତି ଡାକିବି ରିକ୍ସା, ସରିଗଲା କାଲି ସବୁ ପଇସା। ଗର ଗର ହେଇ ଗଲେ ମନ୍ଦିର, ଜାଣିଥିବେ ସେ କି ମାଗିଲେ ବର। ମନ୍ଦିରରୁ ଫେରି ବିଛଣା ଉପରେ ଗଲେ ସେ ଗଡ଼ି। ମନ୍ଦିରରୁ ଫେରି ବିଛଣା ଉପରେ ଗଲେ ସେ ଗଡ଼ି। ହୋଇଅ ଶୁଣୁଛ ଛାଡ଼ିଲେ ରଡ଼ି। ପଚାରିଲି କିସ କହୁଛ କୁହ, କି ସେବା କରିବି ବରାଦ ଦିଅ। ପଚାରିଲି କିସ କହୁଛ କୁହ, କି ସେବା କରିବି ବରାଦ ଦିଅ। କହିଲେ କହିଛି ମୋ ବୋଉ, କହିଲେ କହିଛି ମୋ ବୋଉ। ପିଇ ପତିପାଦ ଧୌତ ପାଣି, ପିଇ ପତିପାଦ ଧୌତ ପାଣି। ନାରୀ ହୁଏ ଅହ୍ୟ ସୁଲକ୍ଷଣୀ। ଗରମ ପାଣି ଆଉ ଡେଟଲ ନିଅ, ଭଲ ଭାବେ ଦୁଇ ପାଦକୁ ଧୁଅ। କହିଲି ଲୋଡ଼ା ନାହିଁ ମୋର ଗୋଡ଼ ଧୋଇବା, ଲୋଡ଼ା ନାହିଁ ତୋର ଅହିୟ ହେବା। କହିଲି ଲୋଡ଼ା ନାହିଁ ମୋର ଗୋଡ଼ ଧୋଇବା, ଲୋଡ଼ା ନାହିଁ ତୋର ଅହିୟ ହେବା। ଅନେକ କଲୁଣି ତୁପତି ସେବା, ଶିଳାବତୀ ଏବେ ହୁଅ ବିଧବା। ବିଛଣାରୁ ଉଠି ସେ ଶିଳାବତୀ, ଧଇଲେ ଉଗ୍ର ଚଣ୍ଡିକା ମୂର୍ତ୍ତି। ଧରି ଦକ୍ଷିଣେ ପନିକି ବାମେ ଝାଡ଼ୁକୁ ମାଡ଼ି ଆସିଲେ ସେ ମୋ ଆଡ଼କୁ। ବେନି କର ଯୋଡ଼ି କଲି ପ୍ରଣାମ, କହିଲି ଭୋ ମାତ ଦଶମ କ୍ଷମ। ବେନି କର ଯୋଡ଼ି କଲି ପ୍ରଣାମ, କହିଲି ଭୋ ମାତ ଦଶମ କ୍ଷମ। ମୁହିଁ ଦିନହୀନ ମୋ କିଞ୍ଚନ, ଜାନେ ନାହିଁ ତୋର ପୂଜା ବିଧାନ। ତୁ ଦୁର୍ଗା ସାବିତ୍ରୀ ତୁହି ଜାନକୀ, ଛାଡ଼ି ଦିଅ ଝାଡ଼ୁ ରଖ ପନିକି। ମନେ ତୋର ଆଉ ନ ଦେବି କଷ୍ଟ, ଆଜିଠାରୁ ହେବି ମୁଁ ପତ୍ନୀ ନିଷ୍ଠ। ପଶୁଛି ମୁଁ ତୋର ପାଦେ ଶରଣ, କଳି ଯୁଗର ଯେ ମୁଁ ସତ୍ୟବାନ। କଳି ଯୁଗର ଯେ ମୁଁ ସତ୍ୟବାନ।